ତେବେ ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଭଡ଼ା ଘରେ କିପରି ଚଳୁଛନ୍ତି, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଏବଂ ଆକ୍ଟ୍ରେସ୍ ବର୍ଷା ଏବଂ ଅନୁଭବ 2014 ମସିହାରେ ବିବାହ କରିଥିଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଜଣ ଝଗଡ଼ା ହୋଇ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରେ ରହୁଛନ୍ତି ଏବଂ କୋର୍ଟଙ୍କ ଅର୍ଡର ଅନୁସାରେ 2 ମାସ ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିବା ପାଇଁ ସେ ଯାଉଛନ୍ତି। କୋର୍ଟ ଅର୍ଡର କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ 2 ମାସ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ। ବର୍ଷାଙ୍କୁ ଅନୁଭବ ମାସିକ 30,000 ଟଙ୍କା ଲେଖା ଦେବେ। ଏହାଛଡ଼ା ବର୍ଷା ତାଙ୍କ ପାଇଁ ଏକ ଉପଯୁକ୍ତ ଘର ନିଜେ ହିଁ ଠିକ୍ କରିବେ। ଏବେ କୋର୍ଟଙ୍କ ଏହି ନିର୍ଦ୍ଦେଶ ବିରୁଦ୍ଧରେ ବର୍ଷା ହାଇକୋର୍ଟ ବା ଉପର କୋର୍ଟକୁ ଯାଇପାରନ୍ତି ବୋଲି ଏହା ତାଙ୍କର ଓକିଲ କହିଛନ୍ତି। ଗଣମାଧ୍ୟମରେ ତାଙ୍କ ଓକିଲ କହିଥିଲେ କି ବର୍ତ୍ତମାନ ଏହି ଅର୍ଡରଟି ଆସିଲା ପରେ ବର୍ଷା ଏବଂ ତାଙ୍କ ଘର ଲୋକଙ୍କ ସହିତ ଡିସ୍କସନ୍ କରି ସେ ଉପର କୋର୍ଟକୁ ମଧ୍ୟ ଯାଇପାରନ୍ତି। ଯଦି ଉପର କୋର୍ଟକୁ ବର୍ଷା ଯାଉଛନ୍ତି, ତେବେ ସେ ଅନୁଭବ ମହାନ୍ତିଙ୍କ ଘରେ ରହିବେ। ଏବେ କୋର୍ଟଙ୍କ ଅର୍ଡର ଅନୁସାରେ ବର୍ଷା ଏକ ନୂଆ ଘର ଖୋଜିବେ ଏବଂ ଫ୍ରେଣ୍ଡ, ସେ ପୋଲିସ ପ୍ରୋଟେକ୍ସନରେ ରହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ନୂଆ ଘର ମୋଟେ ଖୋଜି ନାହାନ୍ତି। ବର୍ଷା ଏବଂ ତାଙ୍କ ଓକିଲଙ୍କ ମଧ୍ୟରେ ଡିସ୍କସନ୍ ଚାଲିଛି, ଫ୍ରେଣ୍ଡ, ସେ ଉପର କୋର୍ଟକୁ ଯିବେ ନା ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ବର୍ଷା କ'ଣ ଅନୁଭବଙ୍କ ଘର ଛାଡ଼ି ସେ ଭଡ଼ା ଘରେ ରହିବେ? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ ଏବଂ ଏହି ଦୁଇ ଯୋଡ଼ି ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।